ସିଙ୍ଗିଡ଼ା ଦୋକାନ ଖୋଲା ହେଇଗଲାଣି। ପଚାରେ ସିଙ୍ଗିଡ଼ା କେମିତି କରୁଛନ୍ତି। ଆଉ ଭାଇ ଦୋକାନ ଖୋଲିଦେଲ କି? ହଁ ଭାଇ ଆଉ ଗରମ ଗରମ ପଡିଛି ନା ବରା ସିଙ୍ଗଡ଼ା ପିଆଜି ହବ। ପିଆଜି ହବ ନା? କାଳିଆ ହୋଟେଲ କାଳିଆ। ଆଉ ସ୍ଵାଦିଷ୍ଟ ଜିନିଷ ଖାଇବା ଅଛି ଏଠି ଆସିବେ ଖାଇକି ଯିବେ ଆଉ ଜଳଖିଆ ସକାଳୁ ବି ହଉଛି ନା? ହଁ ସକାଳୁ 6ଟା। ଭାଇ କଣ ଘାଣ୍ଟୁଛନ୍ତି କି? କିଛି ନାହିଁ ଭାଇ ମଇଳା କାଳ ଅଛି ନା? ବରା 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 ଖଟା ଅଛି ପଡିବ। ହଉ ଭାଇ କଣ କରୁଛ ଅଣ୍ଡା ଛଡଉଛ? ଅଣ୍ଡା ଛଡଉଛନ୍ତି ଏପଟେ ଜିଲାପି ଆଇଲାଣି ଜିଲାପି। ଜିଲାପି ଦେଖନ୍ତୁ ବଢିଆ ତାଜା ତାଜା ଜିଲାପି ହେଲା। ଚାଉମିନ ବି ଘାଣ୍ଟାରେ ଦେଖ ଚାଉମିନ। ଏ ଦେଖୁଛି ଲୋକମାନେ ଆସନ୍ତି ଖାଇବା ପାଇଁ। ଗ୍ୟାସ ଲାଗିଲା ବରା ପଡିବ ଏବେ। ହଁ। କାଳିଆ ହୋଟେଲ ବରା ଖାଇବାକୁ ଯଦି ଚାହୁଁଛନ୍ତି ମାଣିଦେର ଛକକୁ ଆସନ୍ତୁ ଖାଇକି ଯିବେ। ଦେଖିପାରୁଥିବେ ହୋଟେଲ କାଳିଆ ମାଣିଦେର ଛକ ଠାରେ। ଆଉ ୟୁପି ସ୍କୁଲ ସାମ୍ନାରେ ହାଇସ୍କୁଲ ସାମ୍ନାରେ। ଚାଉମିନ ପଡ଼ିବ। ବରା ବି ପଡ଼ିଗଲା ତ ନେକ୍ସଟ ଭିଡ଼ିଓ ଆସୁଛି ଦେଖିବା।